हाय नमस्कार जय जगन्नाथ मो चैनल को आप स्वागत। चैनल टी किसी सब्सक्राइब करें वीडियो लाइक देवे। अब तो टाइम है 9टा। मुझे गाधे ठाकुर पूजा कर सारी चाह भी पी सारी। चलते देखा घर समस्ते कौन कर मैंने कौन कर बस परिया काटुंट गुंठुणी आती हली हली कौन कर शाग नानी झी को बुले बुले खोई दौची ये मो सान भाउजर तो काली कही बड़ा बड़ भौणी ये आम नटिया बहुत दुष्ट हो छुआ तो खाली फोन देखा ना ग को मो मच्छा बाहर को ये पुतली अज सी कर रोसई कौन कर हाय कह एपटे ना पुतली अज रूम एटा भाजर रूम ये भाई भाजर फोटो अच्छी आम धनर खेलना धनर बानाना गछ कदली गछ धनर आठ सब धनर खेलना यही लाफिंग बुध यहाँ कौट आंदिल ना आसला कौट कहला पंचलिंगेश्वर बढ़िया तो बानाना गछटा सब भल हाँ बढ़िया यही बढ़िया देखा तुम सार देते टीचर्स डे ना जो चिल्ड्रेन्स डे देते सार बढ़िया गिफ्ट देते स्टूडेंट है बुद्धंकर सेकेंड प्रतिमा से आसला पंचलिंगेश्वर तो मामू देते देखो पेन स्टैंड से जो ऊपर अच्छी ना ना से घरटा भाया जोटा हाँ से मोड़ूना से बुल पूरा साइरन हाँ बढ़िया किए देखी मामू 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 सब गिफ्ट देती आ गोटे से बापा जाइए आनी कौट कल भद्रक आनी से जो गिटारटा भाया से बढ़िया सबुठ से बढ़िया तो खोलिक बजा देखो देखी जाए बाज बढ़िया लगे ये तो दौना के खेल सी जन को मैंने तीन खंड करदे से रखीदे ये आम 3टा बालक अच्छा सब नष्ट भ्रष्ट सब करदे धनर गर्लफ्रेंड टे देखिए दियो ओ माय गॉड ये हेले हीरो आ सब फोटो गुड़ा ताजा उठी गर्लफ्रेंड लो माँ बढ़िया सी जेडी मामा गर्लफ्रेंड भी 1300 टका नहीं जाना बढ़िया खर्च हीरो छुआंकर सब चमत्कारिया खेल सब रखी डीजे सी गोटे बहुत स्पीकर गोटे ये गोटे गेंजा हे कौटी ना सब केते कौन कौन सब रखी माँ सामग्री तानो जो लैपटॉप हारमोनियम से अच्छी सब ये मो कुनी बहु ता नाती की धरी ता स्वीटी नातीटा स्वीटी हार्ट तार ता जीवन ता नाती एटा धनर छोट बेल फोटो जन्म होता जो यहाँ हाबुड़े रसिक से पूरा हीरो छोट बेल पूरा गेलुड़ा थिला से एकुटिया छुआटा थिला आउ कहीं नथिले धन छोटे होता झील जन्म ही नाला से ये पूरा समस्तंकर गेला थिला एबे भी समस्त गेला से मो मझिया माँ ये ठाकुर अच्छा धनर स्टडी टेबल देखिए इरे बाबा रे किए लेज पे जानी दो लकर पूरा चाबी पकई रखुची हीरो आम जाऊँ बाड़ी की ओ नानी दे लो आई जीव ना बाड़ी की
ମୁଁ ତାର ନାଁଟା ପୁରା ଭାଇରାଲ କରିଦେବି ନଣ୍ଡି। ଧନ କ'ଣ କରୁଛୁ? ଆମର ଲଗାଉଛି କୋବି ତଳା, କୋବି ଲଗାଇଛି, ଫୁଲକୋବି, କୋବି ଆଉ ସେପଟେ ଲଗାଇଛି। ଧନ କହିଲେ ଇଏ କୁନି ମତରେ ଗପୁଛି। ଏଠି ଲଗାଇଛି ଗେଣ୍ଡୁ ଗଛ। ଧନ କ'ଣ ଲଗାଇଛି କହ? କଲରା କେଉଁଠି ଲଗାଇଛି କହ? ଏଇ କଲରା ଗଛ, ଏଇ କଲରା ଲଗା ହେଇଛି। ଏଇ କଦଳୀ ଗଛ ଆମର ନା ବାବନ? ବାବନ ଏଇ ଗଛ ଗୁଡ଼ା କ'ଣ ବେ? ଗେଣ୍ଡୁ ଫୁଲ ଘାସ ଗଛ ଲଗା ହେଇଛି ଲୋ ବାବା। କ'ଣ ଏଠି ଅଳିଆ ଗଦା ହେଇଛି ନା? ଏଠି ଅଳିଆ ପକା ହେଉଛି। ଆମେ ଟିକେ ବାଡ଼ିରେ ବୁଲୁଛୁ ଆଉ। ଚାଲ ମା ଫୁଲ ଦିଟା ତୋଳିବାକୁ ମାମା ଲେବା ଦିଏ ନା କ'ଣ ମତେ ଟିକେ? ସେ ଯିଏ ଗଲେ ଖାଲି ଫ ଫ ହବ। ଓ କାହିଁ ଦେଖାଣ୍ଡି ହଳଦୀ ଗଛ ବାଡ଼ି ସାରା କି କି ଗଛ ଅଛି ସବୁ ଦେଖ। ଭାଉଜ ମୋର ରୋଷେଇ କରୁଛନ୍ତି ରେ। ଛତୁ ଭାଜୁଛି। ଆମର ସବୁଦିନ ଖାଲି ଛତୁ ହଉଛି। ଭାଉଜ ଆମେ ଯାଉଛୁ ଛାତ ଉପରକୁ ବୁଲିବାକୁ। ତମେ ଆସୁନା ଯିବା। ହଉ ହଉ ଆସ ଆଉ। ଆଇସ୍କ୍ରିମ୍ ଖାଇବୁନୁ ଶୀତ ଦିନ? ଭାଉଜ ନନାଙ୍କ ସହିତ କଥା ହଉଛି ଲୁଚି ଲୁଚିକି। ତମ ଚୋରା ପିରତି ମୁଁ ଦେଖି ଦେଇଛି। ତମ ଚୋରା ପିରତି ମୁଁ ଦେଖି ଦେଇଛି। ଛୁଆଙ୍କୁ ଛାଡ଼ି ଦେଇଛି। ଛୁଆ ଯାଇ କୁକୁର ଧରୁଛନ୍ତି। ମା ଏଠି ଚଲେଇଛି ଫୋନ ଲୁଚି ଲୁଚି। ଛୁଆ ଯାକ ମୁଁ ଯେତେ ଡାକିଲା ବେଳକୁ ପିହୁ ଆଉ କ'ଣଟା ନା ପରି ସେ ଶୁଣୁନାହାନ୍ତି। ଏ ନାନୀ ତା ଝିଅଙ୍କୁ ସବୁ ଏକ୍ସରସାଇଜ ଶିଖଉଛି। ଶୋଇକି ଛୁଆଙ୍କୁ ଏକ୍ସରସାଇଜ ଶିଖଉଛି ଖରାବେଳେ। ଇରେ ବାବାରେ ଏଇ ଆମ ଚଣ୍ଡକୁ ପଡ଼ିଯିବ। ଏଇଟା ପାଗଲ ହେଇଯାଇଛି। ଏଇ ମମି ଶିଖଉଛି ଆଗେ। କ'ଣ ହେଇଛି? ତାଙ୍କ ବଡ଼ ବୋଉକୁ ପଇସା ଦଉଛନ୍ତି। ବଡ଼ ବୋଉ ସେ ଚାପି ବସିକି ପଇସା ନେଉଛି। 50,000 ନେଇଛୁ। ସୁଧ ମୂଳ ଏଠି ହିସାବ କଲେ ଶ୍ୱଶୁର ବୋଉ ବସିକି ଦୌଡ଼ି ହେଇକି କ'ଣ ସେ ହଉଛନ୍ତି। ଦିଟା ତିନିଟା ଭାଙ୍ଗିଦେବ। ତୁ ଭାରି ଭଲ ପିଲାଟା ନା? ବହୁତ ବଦମାସ ହଉଛି ଏଇଟା। ଉଛେଇ ଚାଲିଛି ରୋଷେଇ। ଆମର ଭାଉଜ ରାଣୀ ଶେଷ କଲେଣି। କଲରା ଭଜା ହେଉଛି। ଆଉ ଏଥିରେ କ'ଣ ବସିଛି? ଶାଗ ତରକାରୀ ପାଳଙ୍ଗ। ଆଉ କ'ଣ ହେଇଛି? ଶାଗ ହେଇଛି, କଟା ହେଇକି ଥୁଆ ହେଇଛି। ଡାଲି ହେଇଛି, ଛତୁ ତରକାରୀ, ପୁରା ଛତୁ ଭଜା। ଆଉ ମସଲା ଏକାଥରେ ମେଞ୍ଚେ ବାଟିକି ରଖିଦେଉଛନ୍ତି। ଆମ ଜାର୍ଟା ଖରାପ ହେଇଯାଇଛି ତ ଛୋଟଟା, ସେଥିପାଇଁ ବଡ଼ଟା ମେଞ୍ଚେ ବାଟି ଦେଉଛ। ରସୁଣ ଛଡ଼ଉଛ କ'ଣ କରିବ? ଶାଗରେ ପକାଇବ ନା କଲା? ଏଠି ନାଟକ ଚାଲିଛି। ନାନୀ ଦେଇ ଆଜି କହିବ ତାର ଗୁପଚୁପ ଷ୍ଟୋରି। ସେ ତାକୁ ଗୋଟେ ଗୁପଚୁପ ବାଲା ମାନେ ସେ ଯୋଉଠି ଗୁପଚୁପ ଖାଏ ତାକୁ ଦେଖି ଦେଖିକି ସେ ପୁରା କେତେ ଦେଇ ଦେଇଥାଏ, ହିସାବ ରଖିନଥାଏ। ମାଗଣାରେ ଆମକୁ ଖାଇବାକୁ ଦେଇ ଦେଇଥାଏ। ମାଗଣାରେ ମାନେ ମୋ ନାଁ କହି ସମସ୍ତେ ଖାଉଥିଲେ। ତାକୁ ଦେଖିକି ସେ ଗୁପଚୁପ ଫ୍ରିରେ ଦେଇଦିଏ। ମିଛ କଥା ଗୁଡ଼ା ଶୁଭୁ। ସତରେ ମୁଁ କେବେ ଜାଣିନି ଷ୍ଟୋରିଟା। ଇଏ କହିଥିଲେ। ଆଉ ଗୋଟେ ପିଲା କିଏ କହିଛି ଶୁଣିକି ମନରେ ମିଛ କଥା। ମିଛ ନୁହେଁ, ଏଇଟା ରିଅଲଟା। ମତେ ବାପି ଗୁପଚୁପ ବାଲା ଅଛି। ଗୁପଚୁପ ବାଲା ଆ ପାଇଁ ବାହା ହେଲାନି। ଅଛି ଆମର ତହସିଲ ଯୋଉ ନାହିଁ ସେଇଠି ଟାଉନ ନାହିଁ। ଏଗୁଡ଼ା କ'ଣ ହଉଛ? ଏଗୁଡ଼ା କେମିତି ହଉଛନ୍ତି? ଖାଇ ପିଇକି ଏଠି ଗୋଟେ ପାଲା କରୁଛନ୍ତି। ଖାଇ ପିଇକି ଝଡ଼େଇକି ଫେର ଖାଇବେ। ହଁ ଫେର ଖାଇବେ ଝଡ଼େଇ।
ଶୋଉନା ଏତିକି ସବୁ ଦୀପିର ପିଲାମାନେ ସବୁଗୁଡା ମୋର ସବୁ ହଉଛନ୍ତି ଦୀପିର ଦୀପି ଅପାର ମିତା ଆମର ଉଣ୍ଡା ତ ମୁଁ କହିଦଉଛି ଏଇଟା ବହୁତ ମୋର କେହି ନୁହନ୍ତି ତାର କେହି ନୁହଁ ସେ ଖାଲି ଏମିତି ଗୋଟେ ଏମିତି ଆଉ ଏଇ लो से गीत बोललाଣି ଶୋଇଲୁ ନା ଏଗୁଡ଼ା କେହି ଶୋଇଲୁ ଲାଗିଲା ସେ ଭଲସେ କହୁନି କିନ୍ତୁ ସତରେ ଏଇଟା କାଳେ ତମେ କଣ ମୁଁ କହିବ ଆଜି ଗୁରୁବାର ମୋର ସାଧା ଏମାନେ ସବୁ ସାଙ୍ଗ ଖାଉଛନ୍ତି ମୋ ସାଙ୍ଗରେ କେହି ଖାଉନାହାନ୍ତି ମୁଁ ଏକୁଟିଆ ଖାଉଛି ଆମ ଘରେ ନି ଚଣା ମସଲା ଆଉ କୋବି ଚଣା ଝୋଳ ଦେବୁ ମସଲା ଦେବୁ ବିନ୍ଦୁ କରିଦେଇଛନ୍ତି ଆଉ ଖାଇବାକୁ ସେ ସବୁ ଛତୁ ଖାଇବେ ସାଙ୍ଗ ହେଇକି ସେଥିପାଇଁ ସାଧା ବୋଲି ସେମାନେ ଖାଉନାହାନ୍ତି ଆଉ ये दुई भौणी सांग होइकी खाऊछंती खाई सारिलिनी ଲୁଣ ପକେଇଥିଲା लुण मिता जो मेचे पके देजी ମେଞ୍ଚେ ପକେଇଥିଲା ତାକୁ ଖଟା ପାଣି ଦେଇଥିଲା ପରେ ବି ଏତେ ଲୁଣ ଲାଗୁଛି ଭାବେ ଚତୁଟା ଲୁଣ ଲାଗୁଥିବ ଶୁଖିଲା ବେଳେ କେତେ ଲୁଣ ଲାଗୁଥିବ କଣ ଭଲ ଲୁଣ पुणे आउथरे पके देछि ଦିଥର ପକାଇଲି ମୁଁ 3 ଥର ପକାଇଲି हाँ आ चातर पके देबो तू एबे गीत गाइबे गाओ मेरी जनमत बचपन का प्यार के फूल मेरी जनमत जैसा मेरा प्यार जहाँ तुझे किए बचपन का प्यार तेरा फूल में जाना है चलिला गेडू माड़ी गीत बोले गेडू मा बोल बाबन बोल दाने मेरी दाने मन बोल कौन गीत न गेमी ना तू बोलनु एई हमर सब सोई के उठकी एठी माँ हमर फोन देखुचंदी ये माँ हमर बसचंदी ये तो दुष्ट होची ये होची बड़ झियो नानी देर सी बढ़िया गीत बोलियो बोल माँ जाने मेरी जाने मत जाने मेरी जाने मन बचपन का प्यार मेरा भूल नहीं जाना जैसा मेरा प्यार है प्यार मुझे किया है बचपन का प्यार मुझे भूल नहीं जाना परम सुबह तो जा चा टाइम चा हाँ जानी चा देखले तापरे को टाइम परी सेदिन तो मगर पीब चा मगर पीब चा लोकटा हेछि हे हे चांगा टाणे देखो 2 1 2 हाय को सब हाय को हे बाबा ना हाय को परी हाय को आंकर एडी पूरा चलीची नाटक को संध्या बेले गेरुआ पाठ पढ़ुनी एडी नाटक करूनी ना परी हेडी गाय के केम पाठ पढ़ियो मत खाली हस मानुची मु कौन करी छुआ को छाड़ी छाड़ी दे एडी हसुची जे छुआनी को करी मो मुंड खराब कर दे मिता भल पिलाटा बहुत माने केते वर्ष 13 वर्ष 14 वर्ष पर देखाई देखिकी दीपी की बहुत खुशी लगुच माने घर को जीवा इच्छा हो दीपी सागर भुवनेश्वर जीवा इच्छा होची से नौनी मत से जीवा को चाहूँगी कि से नबा को प्रस्तुत कि नहीं मुझे जाननी समस्त पचार उत्तरटा हौ आम जीवा ताने आ से राजी हेले काली नना नना ताले जो नना कह तो नहीं नना कहली नना कहले से किसी कहबेनी कहबेनी ना एपड़ बुल जाओ
ହେଲେ ମୋନାଲି ଦିଦି ଆମର ମୋନା ଦିଦି ଆଉ ତାଙ୍କ ନାଁ ନାଣ୍ଡି ନୁହେଁ ଭୁଲରେ କହିଦେଉଛି ସରି ଟୁ ସେ ବେବି ତମେ ଆମର ମୋନା ନାଣ୍ଡି ନୁହେଁ ମୋର ଆଗରୁ ତାଙ୍କ ସହିତ ବି ବହୁତ ପୁରୁଣା ଦୋସ୍ତି କେତେ ବର୍ଷ ତଳେ ଦେଖା ହେଇଥିଲା ନାଣ୍ଡି ଆମେ 3 ଜଣ ଆଗରୁ ଆମର ଦେଖା ସାକ୍ଷାତ କେତେ ବର୍ଷ ପୂର୍ବରୁ ହେଇଥିଲା ଦେଖା ହେଇଥିଲା ମୋନାଲିସା ଦିଦିଙ୍କ ସହିତ ଏବେ 14 ବର୍ଷ ପରେ ଫେର ଦେଖା ହେଲା ଆଉ କେତେ ଖୁସି ଅଛ ତମେ ବହୁତ ଖୁସି ଅଛି ମଝିରେ କଣ ହଜିଯାଇଥିଲ କି ମଝିରେ ଆମର ଗ୍ୟାପ୍ ରହିଯାଇଥିଲା ଯେ ସିଏ ବାହା ହେଇକି ପଳେଇଲେ ଆଉ କନେକ୍ସନଟା ଛିଡ଼ିଗଲା ଇଏ ତ ବାହା ହେଇକି ଆମ ଘରକୁ ପଳେଇଲେ ଆଉ ମୋ ସାଙ୍ଗ ରିଲେସନ୍ ହିସାବରେ ଫେର ତମ ଘରକୁ ପଳେଇ ଆମ ଘରକୁ ପଳେଇ ଆସିଲେ ପୁଣି ଦେଖା ସାକ୍ଷାତ ହେଇଛି ଆଉ ଆପଣ କେତେ ଖୁସି ମାନେ ସବୁ ଏକା ସହିତ ଆମେ ଏକା ସାଙ୍ଗେ 2 ଜଣ ଆସୁଛୁ ଏକା ସାଙ୍ଗରେ ତମେ ବହୁତ ଦୁଃଖିତ ଯେ ଦୁଃଖିତ କ'ଣ ପାଇଁ ଆମେ ତମେ ନିର୍ଯାତନା ଦଉଛୁ ଏତେ ସମୟ କନେକ୍ସନଟା ଛିଡ଼ି ଯାଇଥିଲା ଏତେ ସମୟ ହେଲାଣି କନେକ୍ସନଟା ଛିଡ଼ି ଯାଇଥିଲା କିନ୍ତୁ ଏତେ ଦୁଃଖରେ ମୋର ମା ତ ଯେ ଆଉ ଖୁସି ବି ହେଇପାରୁନି ମୋର ନା ଇଏ ଛାଡ଼ିବ ତମେ ତମ ସତ୍ୟ ତମ ମନ ଭିତରେ କ'ଣ ଅଛି ପ୍ରକାଶ କର କ'ଣ ଅଛି ସତ୍ୟ କୁହ ଆମେ 3 ଜଣ ଆଗରୁ ଯେତେବେଳେ ଭାଉଜ ଘରକୁ ଯାଉ ସେତେବେଳେ ମାନେ ଭଉଣୀର ନଣନ୍ଦ ହଉଛନ୍ତି ଇଏ ମୋର ଭାଉଜ ହେଇଗଲେ ଆଉ ସାନ ଭାଉଜ ଆଉ ସେତେବେଳେ ଏତେ ଆମେ ସାଙ୍ଗ ହେଇକି ହସୁ ଆଉ ଇଏ ହେଲେ ସବୁଠୁ ଅଦିଆ ଲୋକ ନା ମୁଁ ସବୁବେଳେ ମାନେ ମତେ ସବୁବେଳେ ଏତେ କମେଡି କରେ ଇଏ ଏବେ ଟିକେ ଏଇଠି କ୍ୟାମେରା ସାମନେ ଟିକେ ସାଇଲେଣ୍ଟ ରହିଯାଉଛି ନା ସାଇଲେଣ୍ଟ ଆ କଥା ଶୁଣିନେ ସିଟି କରିବ ଲୋକମାନେ ତାପରେ ଏବେ ଏବେ ତମେ ଟିକେ କୁହ ଆଉ ମୁଁ ଖାଇଦେଇଛି ଏଇଟା ଶୁଭିନି ତାପରେ ଇଏ ହେଲା ମୋନାଲିସା ଦେଇ ହେଲେ ମୋ ସାନ ଭାଉଜର ତାଙ୍କ ମାମୁଁ ଝିଅ ତମର କ'ଣ ହେଲା ମୋର ଭଉଣୀ ହେଲା କ'ଣ ହେବେ ଆଉ ଭାଉଜର ଭଉଣୀ ହେଲେ ମୋର ଭଉଣୀ କି ନାହିଁ ପୁଅ ଭଉଣୀ ଆଉ ସାଙ୍ଗ ଆମେ 2 ଜଣ ଆରେଞ୍ଜ ମ୍ୟାରେଜ କଲୁ ସେ ଲଭ୍ ମ୍ୟାରେଜ କଲେ ଆମେ ସେତେ ନାଚ ଦେଖାଉଛୁ ସିଏ ଦୁଃଖିତ ସିଏ ବହୁତ ଖୁସି କିନ୍ତୁ ବୟାନ କରିପାରିଲା ଆମେ ବି ଖୁସି ଏଇଟା ଦେଖୁନ ଏଇଠି ଆମେ ବୟାନ କରିଦେଉଛୁ ସେ କରିପାରୁନାହାନ୍ତି ଆଉ ସେଠି ମୁଣ୍ଡକୁ କ୍ୟାମେରା ସାମନେ ତାଙ୍କର ଖୁସିଟାକୁ ଲାଜ ଲାଗୁଛି ଆଉ ମୋନାଲିସା ଦେଇ କହୁଛନ୍ତି କାଲି ଆମେ ପଳେଇବେ ଯାଆନ୍ତୁ ଆଜ୍ଞା ଇଚ୍ଛା ନାହିଁ କିନ୍ତୁ ବାଧ୍ୟରେ ହଁ ଗୋଟେ ମିନିଟ୍ କ'ଣ ପାଇଁ ମୋର ଟିକେ ଆଉ ଆଗକୁ କାମ ଟିକେ ଅଛି ତ ସେ ସାରିନି ସେଥିପାଇଁ କାମ ସାରିକି ଆସିଥାନ୍ତା ନା ଫେରେ ଯାଇକି ପଳେଇ ଆସିବି କାମଟା ଦେଇକି ମୁଁ ସିନା ଥିଲେ ମୁଁ ବି ପଳେଇବି ତମେ କାହିଁ ଯିବ ଇଚ୍ଛା ନାହିଁ କ'ଣ କରିବା ଏତେ ନାହିଁ ଯିବାକୁ ତ ପଡ଼ିବ ଆଉ ଏଇଟା ବହୁତ ଇଚ୍ଛା ଅଛି ହେଲେ କ'ଣ କରିବା ସବୁବେଳେ ଆମ ଘରେ ଛୁଆଙ୍କର ଚିଲା ସାଉଣ୍ଡଟା ଶୁଭୁଥିବ ସବୁବେଳେ ସେ ଚିଲାନ୍ତି ଏଇ ଯାତ୍ରା କରି ଏଇ ନଟିଆଟି ଆମର ସବୁଠୁ ବଦମାସ ଆଉ କ'ଣ କହୁଛ ଆଉ କହୁଛି ମୁଁ କହିଲି କେତେବେଳେ ଯିମି ସେଇଟା ଡିସାଇଡ଼ଟା କରିନି ଡିସାଇଡ଼ କଲା ପରେ ତମକୁ କହିବି ଯାଉନି ଯିବି ତମକୁ ଦୀପିକି ବିଦା କରିକି ଯିବି ଆଉ ସୋମବାର ପରେ ଯିବ ଆଉ ମାନେ ଦୀପି କାନ୍ଦିବ ସେଥିପାଇଁ ମୁଁ ରହିକି ସୋମବାର ବିଦା ଦେଇକି ତୁ କ'ଣ ଦେଖିବୁ କ'ଣ ବେଳରେ ବୁଧବାର ଛାଡ଼ିକି ଯୋଉ ବୁଧବାର ଆସିଛି ବୁଧବାର ଯିବି ଆଉ ନନାକୁ ଛାଡ଼ିକି ଆସ କେତେ ଦୁଃଖ ଆଉ କେତେ ଖୁସି ନା ନନାକୁ ଛାଡ଼ିକି ଆସି ଦୁଃଖିତ ଜାଣିବି ବହୁତ ଖୁସି ପଇସା ସେଇଠି ମୁଁ ଗାଁରେ ବୁଲାବୁଲି କରି ଆସେ ଆସିଲା କେତେ ଲୋକ ପାଖରେ ରହି ରହି ବିରକ୍ତି ହେଇଗଲାଣି ନା କେତେ ଦିନ ସେ ଲୋକ ପାଖରେ ରହିବ ମିଛ କାରଣ ସିଏ ଆସିଲେ ଗୋଟେ ଜାଗାରେ କହିବେ କୁଆଡ଼େ ଯାହା କରନି ମୁଁ ସେଥିପାଇଁ ଟିକେ ସେ ନାହାନ୍ତି ବୋଲି ମୁଁ ଟିକେ ବୁଲିଲି ତାପରେ ଆମ ବଡ଼ ଦେଖିପାରୁନଥିବେ ଏଠି ସିଏ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି ତ ସେଥିପାଇଁ ଆଉ ପଛରେ ଅଛନ୍ତି ଆମେ ତାଙ୍କୁ ଦେଖୁଛି ଆଉ
ଆପଣ ଆଗରେ ଅଛି ନା ପଛରେ? ନାନଦେଇର ତା ଯେଉଁ ନେକଲେସ୍ଟା ବହୁତ ସୁନ୍ଦର ହେଇଛି। ନାନଦେଇଟା କେଉଁଠୁ କିଣିଥିଲ? ବମ୍ବେରୁ ମାନେ ମୁମ୍ବାଇରୁ। ବଢ଼ିଆ ହେଇଛି। ଇୟରିଙ୍ଗସଟା ଇୟରିଙ୍ଗସଟା ଜଗନ୍ନାଥ ଜୁଏଲର୍ସରୁ। ଏଇ ଯାଜପୁରରୁ। ହାରଟା କିନ୍ତୁ ବଢ଼ିଆ ହେଇଛି। ମୁଁ ଦେଖିନି ବା। ସାନ ଭାଉଜଙ୍କ ଜୁଏଲେରୀ। ବଡ଼ ଭାଉଜରାଣୀ ଏବେ ତାଙ୍କୁ ଟିକେ ମୁଁ ଦେଖାଉଛି। ଏଇ ତାଙ୍କୁ ପ୍ରବଳ ଶୀତ। ଏଇ ମୁଣ୍ଡ କୁଣ୍ଡେଇଲେ ଉଙ୍କୁଣି ଅଛି ବୋଧେ ଟିକେ। ମୁଣ୍ଡ 10ଟା ଚୁଟି ପୁଣି କୋଉଠି ଆସିବ? ବଡ଼ ଭାଉଜର ସ୍ମାଇଲ୍ଟା ସମସ୍ତେ କହୁଛନ୍ତି ବହୁତ ଭଲ। ଆମ ଘରେ କହୁଛନ୍ତି ନା ଭାଉଜ ଅନାନ୍ତି ଟିକେ ଆସିଲ ଭାଉଜ ଟିକେ। ଏବେ ଚାଟ୍ ଆସିଛି ସମସ୍ତେ ଖାଇବେ। ମୁଁ ଖାଇବିନି ମୋର ଗୁରୁବାର। ଏଇ ମୁଁ ଏମିତି ଅଲଗା ଖାଇବି। ଏଇଟା ଆର ଭିନେ ଉଠାଅ ଆର ଭିନେ ଉଠାଅ। କେମିତି ବୋବଉଛି ନା ସେ ସବୁବେଳେ ବୋବାଇ। ଆଗେ ସିନା କାଢ଼ିକି ପ୍ଲେଟ୍ରେ ତାକୁ ଦେଇଦିଅନ୍ତୁ ଭଲ ହେଇଥାନ୍ତା ସେମିତି। ନା ନାନ୍ଦି ନାନ୍ଦି ପାଠ ନାଳ ବୋଇଲାନି ସେ ଅନେଇଛି ଇଏ ଖାଲି ଗୋଳଉଛି। ଇଏ ଗୋଳଉଛି। ହଁ ନାନ୍ଦି ଆଉ ରହିପାରିଲାନି। ଲାଷ୍ଟ ପାପଡ଼ ଖାଇଲା। ହଉ ଖାଆନ୍ତୁ ପିଅନ୍ତୁ ଖୁସିରେ ରୁହନ୍ତୁ। ମୁଁ ଖାଇବିନି। ହଁ ମୋ ପାଇଁ ଖାଇଦେ। କଟା ଲାଗିଲେ ତୋର ବଢ଼ିଆ ନାନ୍ଦି ନା। ହଉ ଖାଅ। ସବୁ ସାଙ୍ଗ ହେଇ ଚାଟ୍ ଏନ୍ଜୟ କଲେ। ନାଣ୍ଡି ଦେଇ ଖଟା ହେଇନି ଭଲ ଲାଗୁନି। ପାଠପଢ଼ା ବନ୍ଦ କରିଦେଲା। ଆମେ ଏବେ ଯାଉଛୁ କେଉଁଠିକି? ମଝିଆ ଜେଜେ ଘରକୁ ପୁତଲି ଆମ ଘରକୁ ଖାଇବାକୁ। ତାର ଖାଇବାକୁ ଡାକିଛନ୍ତି ଆମକୁ। ଚାଲ ଗେଲୁ ଆସ। ଗେଲୁ ଆଇଛି ମୋ ସାଙ୍ଗରେ। ଗେଲୁ ଆଉ ଛାଡ଼ୁନି। हे भगवान हे प्रभु हे प्रभु। भाई भौणी का नाटक हसु हसु लड़े। हे भगवान भाई तू कहीं दौचु? पुतला में हमें मते हमको सकाले टाकिसे खायाको हमें गलुनु आज गुरुवार दिला प्याज रसुण खाइबनु से राति रे पुणी बिना प्याज रसुण करके डाकिछि। आ गेलु आसी हम टे खाइबु खाइकी जिबा घर को कौन है देखा खाइला। एटा केमती बदमाशी होछि। हाँ हाँ पापड़ पिठा पापड़ पिठा धन ए खाइले पनीर आउ पिठा। मु पनीर खाइमिनी मु खाली पिठा खाइ से पनीर खाइबनी। पिठा कोबी भजा पनीर एटी गेलु हे खाइले। लंका दलुनु एटी पुतला जे बसचंदी आ एटी धन सार खाउचंदी। आसुनु पनीर तो भल केम देछि क टेस्ट नहीं एमनी ना को बढ़िया गेलु पनीर टा केम देछि? यम्मी आ कोबी भजा यम्मी गेलुटा पूरा तुम खासी करे का